ତେବେ ମୋଦିଙ୍କ ଗରିବ କଲ୍ୟାଣକାରୀ ଯୋଜନା ଗରିବ ଚାଷୀ ମହିଳା ଯୁବକ ଏବଂ ବଞ୍ଚିତ ବର୍ଗର ଲୋକଙ୍କୁ ଜୀବନଶୈଳୀକୁ ପରିବର୍ତ୍ତନ କରିଛି ମୋଦିଙ୍କ ଶାସନ କାଳରେ ଦେଶର ସାଢ଼େ ତେର କୋଟି ଗରିବ ଗରିବୀ ସୀମାରେଖାରୁ ବାହାରେ ଆସୁଛନ୍ତି ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଅଶୀ କୋଟିରୁ ଅଧିକ ଲୋକଙ୍କୁ ମାଗଣା ରାସନ ଉଜଳା ଯୋଜନାରେ ମାଗଣା ରନ୍ଧନ ଗ୍ୟାସ୍ ପିଏମ୍ ଆବାସ ଯୋଜନାରେ ଗରିବଙ୍କୁ ପକ୍କାଘର ହର୍ଘର ଜଲ୍ ମିଶନ ମାଧ୍ୟମରେ ଘରେ ଘରେ ଗାଁ ଗାଁରେ ପାନୀୟ ଜଳର ବନ୍ଦୋବସ୍ତ ପରି ଶହ ଶହ ବଡ଼ ପଦକ୍ଷେପ ବିଗତ ନଅ ବର୍ଷ ମଧ୍ୟରେ ମୋଦି ସରକାର ଦେଇଛନ୍ତି ତେବେ ଆପଣମାନେ କାହାକୁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ନା ରାହୁଲ ଗାନ୍ଧୀ ତେବେ କିଛି ଦିନ ଆଗରୁ ଗଣମାଧ୍ୟମ ସଂସ୍ଥା ଟାଇମ୍ସ ନାଓଟି ସର୍ଭେରେ ମଧ୍ୟ ଏନ୍ଡିଏକୁ ମିଳିଥିଲା ପୂର୍ଣ୍ଣ ବହୁମତ କେବଳ ବିଜେପି ତିନିଶହରୁ ଅଧିକ ଆସନ ପାଇବା ଆକଳନ କରାଯାଇଥିଲା ତ ସର୍ଭେ ଅନୁସାରେ ଏନ୍ଡିଏ ଦୁଇଶହ ଛୟାନବେରୁ ତିନିଶହ ଛବିଶ ଆସନ ଦଖଲ କରି ତୃତୀୟ ଥର ପାଇଁ ସରକାର କରିବାରେ ଆକଳନ କରାଯାଇଥିବା ବେଳେ ଆଇଏନ୍ଡିଏ ଆଇ ମେଣ୍ଟକୁ ମିଳିବ ଶହେଷାଠିରୁ ଶହେ ନବେ ଆସନ ସେହିପରି ବିଜେପିକୁ ଦୁଇଶହ ଅଠାଅଶୀରୁ ତିନିଶହ ଚଉଦ ସିଟ୍ ମିଳୁଥିବା ବେଳେ କଂଗ୍ରେସ ପୁଣି ଥରେ ଡବଲ୍ ଡିଜିଜ୍ ବାଷଠିରୁ ଅଶୀ ସିଟ୍ ଭିତରେ ରହିଛି ବୋଲି ଆକଳନ କରାଯାଇଥିଲା ତେବେ ଦୁଇହଜାର ଚବିଶ ସାଧାରଣ ନିର୍ବାଚନକୁ ଆଉ କିଛି ଦିନ ବାକି ଅଛି এবে ঠারু বিভিন্ন সস্তা দ্বারা করা বা সর্ভে কেন্দ্রের পুঁথে মুদি সরকার অর্থাৎ প্রধান মন্ত্রি লোক প্রধানমন্ত্রী লোক রাহুল ভাবে পসন্দ করছেন আপন মানে কাহকু পসন্দ করছেন নিহতি কমেন্ট আিড কু লাই কৰোঁ চেনেল কুসক্ৰাইব কৰি পাখেৰে আছোঁ বেলাইকন ক্লিক কৰি অল চিলেক্ট কৰি নি